ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ରୋଡ୍ ଶୋରେ ଦଳାଚକଟା। ଚାଲିଗଲା 8 ନିରୀହଙ୍କ ଜୀବନ। ଆନ୍ଧ୍ରପ୍ରଦେଶର ନେଲ୍ଲାର ଜିଲ୍ଲାର ବୁଧବାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ରୋଡ୍ ଶୋ ଓ ସାଧାରଣ ସଭା ବେଳେ ଅସମ୍ଭାଳ ଭିଡ଼ ଯୋଗୁଁ ଦଳାଚକଟା ହୋଇଛି। ଏହି ସମୟରେ ପାଖରେ ଥିବା ଏକ ଡ୍ରେନ୍ ଭିତରକୁ ଖସିପଡ଼ି ଜଣେ ମହିଳାଙ୍କ ସମେତ 8 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ବ୍ୟକ୍ତି ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁଧବାର ସନ୍ଧ୍ୟାରେ ନେଲ୍ଲାର ଜିଲ୍ଲାର କୁନ୍ଦୁରଠାରେ ଚନ୍ଦ୍ରବାବୁ ନାଇଡୁ ରୋଡ୍ ଶୋରେ ଏକ ସାଧାରଣ ସଭା ଯୋଗ ଦେଇଥିଲେ। ସେ ସଭାରେ ପହଞ୍ଚିବା ବେଳେ ହଜାର ହଜାର ଟିଡିପି କର୍ମୀ ଓ ସମର୍ଥକଙ୍କ ଗହଳି ହୋଇଥିଲା। ଅତ୍ୟଧିକ ଭିଡ଼ ଯୋଗୁଁ ଠେଲାପେଲା ଓ ଦଳାଚକଟା ହୋଇଥିଲା। କିଛି ଲୋକ ଠେଲି ଭେଲି ପାଖରେ ଥିବା ଡ୍ରେନ୍ ଭିତରେ ପଡ଼ିଯାଇଥିଲେ। ଏଥିରେ ଅତି କମ୍ରେ ଜଣେ ମହିଳାଙ୍କ ସମେତ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏହାପରେ ଚନ୍ଦ୍ରବାବୁ ନାଇଡୁ ସଭା କାର୍ଯ୍ୟକ୍ରମ ବନ୍ଦ କରିବା ସହ ମୃତ୍ୟୁ ଲୋକମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କାଏ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଆସନ୍ତା 2024 ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ନାଇଡୁ ଇଡେମି ଖର୍ମାମାନା ରାଷ୍ଟ୍ରନିକ୍ ଅଥବା ଆମ ଓଡ଼ିଆ ଭାଷାରେ ଆମ ରାଜ୍ୟର ଦୁର୍ଗତି ହେଲା କାହିଁକି ଅଭିଯାନର ଅଂଶ ସ୍ୱରୂପ ଉକ୍ତ ରୋଡ୍ ଶୋ ଓ ସାଧାରଣ ସଭାର ଆୟୋଜନ କରିଥିଲେ।